ଭିଜିଲାନ୍ସ ଚାଲରେ କପ୍ତିପଦା ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ କପ୍ତିପଦା କାର୍ଯ୍ୟାଳୟରେ ଏକ ଭଡ଼ା ଗାଡ଼ି ଲାଗିଥିବା ବେଳେ ଗାଡ଼ି ମାଲିକ ଶିଶିର କୁମାର ନାୟକଙ୍କ ଠାରୁ ବକେୟା ବିଲ୍ ବାବଦରେ 1300 ଟଙ୍କା ଲାଞ୍ଚ ନେଉଥିବା ବେଳେ ବାଲେଶ୍ୱର ଭିଜିଲାନ୍ସ ଟିମ୍ କନିଷ୍ଠ ଯନ୍ତ୍ରୀ ଅଶ୍ୱିନ କୁମାର ଦାସ ଅଧିକାରୀଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛନ୍ତି। ତେବେ ଉକ୍ତ ଗାଡ଼ି ମାଲିକ ବାରମ୍ବାର କନିଷ୍ଠ ଯନ୍ତ୍ରୀଙ୍କୁ ବକେୟା ବିଲ୍ କହୁଥିବା ବେଳେ ଟଙ୍କା ନଦେଲେ ବିଲ୍ ହେବ ନାହିଁ ବୋଲି କହିଥିବା ବେଳେ ଗାଡ଼ି ମାଲିକ ବାଲେଶ୍ୱର ଭିଜିଲାନ୍ସ ଟିମ୍ର ଆଶ୍ରୟ ନେଇଥିଲେ। ତେବେ ଆଜି ବାଲେଶ୍ୱର ଭିଜିଲାନ୍ସ ଟିମ୍ କପ୍ତିପଦା ଡିଭିଜନ ରଥିପୁର ନିସ୍କୋ କାର୍ଯ୍ୟାଳୟରେ 1300 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।